ଭାଇ ଯୋଉ ସରକାର ଅଛନ୍ତି ପଚିଶ ବର୍ଷ ହେଲା ଗୋଟିଏ ସରକାର ତ ଅଛନ୍ତି ତାହାଙ୍କୁ ତ ତମେ ବାଛିକି ରଖିଛ ସେ କଣ ତମ କଥା ଶୁଣୁନାହାନ୍ତି ଖାଲି ଭୋଟ ହେଲା ବେଳକୁ ଭୋଟ ହେଲା ପରେ କିଏ କାହାକୁ ପଚାରିବି ନାହିଁ ଭୋଟ ପାଇଲା ପରେ ପଚାରିବି ନାହିଁ ଦିଦି ପଚାରୁନାହାନ୍ତି ନାହିଁ ଦିଦି ପଚାରୁନାହାନ୍ତି କାହାକୁ ତମର ବିଧାୟକର ନାଁ ଜାଣିଛ ତମର ଏମଏଲଏ ର ନାଁ ଜାଣିଛ ଏମପି ର ନାଁ ଜାଣିଛ ଭାଇ ତମେ ଜାଣିଛ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଆଚ୍ଛା ତମର ସେ କିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେ ତମ କଥା ଶୁଣନ୍ତି ନାଇଁ ଶୁଣନ୍ତି ନାହିଁ ଦିଦି କେତେ କଲେ ଶୁଣନ୍ତି ନାହିଁ ଦିଦି ତାଙ୍କୁ କେବେ ଦେଖିଛ ନାଇଁ ଦେଖିନୁ ଆମେ ଯେ ଆମ କଥା ଶୁଣନ୍ତି ନାହିଁ ସିଏ ଆଚ୍ଛା କୋଉଥିରେ ତାଙ୍କୁ ଦେଖିଛ ଦିଦି ଭୁବନେଶ୍ୱର ଦେଖିଥିଲି ମୁଁ ଥରେ ଦେଖିଥିଲି ଭୁବନେଶ୍ୱର ଦେଖିଥିଲ ଦିଦି ତମେ ତାଙ୍କର ଯୋଉ ନେତା ମନ୍ତ୍ରୀ ମାନେ ଅଛନ୍ତି ଯୋଉମାନେ ତମର ଏମଏଲଏ ଅଛନ୍ତି ସେମାନେ ଗାଁକୁ କେବେ ଆସିଛନ୍ତି ନାଇଁ କେବେ ଆସିନାହାନ୍ତି ଦିଦି ନାଇଁ ଦିଦି କେବେ ଆସିନାହାନ୍ତି କାଲି ତାଙ୍କ ତେଲା ମାନେ ଆଇବେ କାଲି ଭୋଟ ପାଇଁ କହିବେ କେତେ ଟଙ୍କା ନେବ କେତେ କେତେ ତମକୁ କେତେ ଦେବି ତମ କେତେ ଦେବ କାଲି ପଚାରିବେ କାଲି ଆସିବେ କାଲି କାଲି ଭୋଟ ନେଲା ପରେ ନାହିଁ ଦିଦି କିଏ କାହାକୁ ପଚାରିବେ ନାହିଁ ଦିଦି କାଲି ଭୋଟ ପାଇଁ ଥରେ ଆଇବେ ତାପରେ କିଏ କାହାରୁ ଜାଣିପାରିବେ ନାହିଁ ଦିଦି ଭୋଟ ନେଲା ବେଳେ ପଇସା ଦିଅନ୍ତି ପହଞ୍ଚନ୍ତି ଦିଦି କେତେ ଟଙ୍କା ଦିଅନ୍ତି ପାଞ୍ଚଶହ ଛଅଶହ ଏମିତି ଦିଅନ୍ତି ଘରକୁ ଘର ପିଛା ପାଞ୍ଚଶହ ଦିଅନ୍ତି ଦିଦି ଆଚ୍ଛା ପାଞ୍ଚଶହ ଛଅଶହ ଦେଇ ଦେଉଛନ୍ତି ଆଉ ପଳାଉଛନ୍ତି କିନ୍ତୁ ତମେ ତ ବର୍ଷ ସାରା ହଇରାଣ ହେଉଛ ହଁ ଦିଦି ସେଟା ସେଟା ମୁଁ କହିଲା ପରେ ସେ ଆସନ୍ତୁ ଆସନ୍ତୁ ଦେଖିବା ଦେଖିଲା ପରେ ଆମେ ଜାଣିବୁ ଆମେ ଆଇଲା ପରେ ଏବେ ଏବେ ଆଇଲା ପରେ ଆମେ ଆସନ୍ତୁ ଦେଖିବା ସେ କାଲି କହିବେ ଆସନ୍ତୁ ଦେଖିବା ଆଉ ଆଉ ଦେଖିବେ ଦେଖିବା ଦେଖିବା କେତେ ବର୍ଷ ଦେଖିବେ ଦିଦି କୁହନ୍ତୁ ଏଥର କ'ଣ କରିବ ଏଥର ଆମେ ଭୋଟ ଦେବୁନି ଦିଦି ଭୋଟ ଦେବୁନି ଦିଦି ଭୋଟ ଦେବନି ଏକା ନାଇଁ ଦିଦି କେବେ ଦେବୁନି ଭୋଟ ରାସ୍ତା ଦିଅଲ ଭୋଟ ଦେବୁନି ଆମେ ନିହାତି ଆମକୁ ରାସ୍ତା ଦିଅ ଭୋଟ ଆମେ ଦେବୁ ନାହିଁ ଦିଦି ଆମେ ଆଚ୍ଛା ଯିଏ ରାସ୍ତା ଦେବ ତାକୁ ଭୋଟ ଦେବ ଭୋଟ ଦେବୁ ନିହାତି ରାସ୍ତା କ'ଣ ଆମକୁ ଦିଅନ୍ତୁ ବସୁଧା ଦିଅନ୍ତୁ ଆମେ ଭୋଟ ଦେବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।